ଜୟ ଜଗନ୍ନାଥ, ନମସ୍ତେ। ଆଜି ବନିବ ତନ୍ଦୁରୀ ଚା। ତାହେଲେ ଆଉ ଡେରି କାହିଁକି? ଜଲ୍ଦି ଚାଲନ୍ତୁ ମୋ ହାଣ୍ଡିଶାଳକୁ। ମୋ ତନ୍ଦୁରୀ ଚାରେ କେତେ ଟଙ୍କା ଖର୍ଚ୍ଚ ହବ? ଜଲ୍ଦି ଆସନ୍ତୁ। ସନ୍ଧ୍ୟା 7ଟା ବାଜିଗଲାଣି। ଆଉ ଡେରି ନ କରି ଜଲ୍ଦି ଚାଲନ୍ତୁ, ରୋଷେଇ ଘରକୁ ଯିବା। ସସ୍ପେନ୍ ବାହାର କରିକି ପ୍ରଥମେ ଏଇଠି ମୁଁ 5 ଟଙ୍କାର କ୍ଷୀର ପକେଇଦେଲି। କ୍ଷୀରକୁ ଜଷ୍ଟ ଗୋଟେ ମିନିଟ୍ ଫୁଟିବାକୁ ଦେଲି। ଚିନିକୁ ଚା ପତି ପୁରା ଅନେଇକି ବସିଛନ୍ତି। କ୍ଷୀର ଟିକେ ଫୁଟି ଆସିଲା ପରେ 2 ଟଙ୍କାର ଚା ପତି ପକେଇଲି। ତାପରେ ଟଙ୍କାଟିରେ ଚିନି ପକେଇଦେଲି। ଏଠି ମୁଁ ବ୍ରାଉନ ଚିନି ୟୁଜ କରିଛି, ଆପଣ ମାନେ ହ୍ୱାଇଟ ଚିନି ବି ନେଇପାରିବେ। ବଢିଆ ଭାବରେ ଉତୁରି ଗଲାଣି। ଟଙ୍କାଟାର ଅଦା ନେଇଯିବା ଏବେ ଆଉ ଟଙ୍କାଟାର ଗୋଲମରିଚ ନେଇଯିବା। ତାକୁ ବଢିଆ ଭାବରେ କୁଟି ପକେଇଲି। ଆର କଲରଟା ବି ବଢିଆ ଆସିଗଲାଣି। ତାପରେ ୟାକୁ ମୁଁ ପକେଇଦେଲି। ଏଠି ମୋ ସାଙ୍ଗମାନେ ଦର ଛେଚା କରିକି ଛେଚିଥିଲି। ତନ୍ଦୁରୀ ଚା ଟିକେ କଡା ନହେଲେ କଣ ଭଲ ଲାଗିବ? 3ରୁ 4 ମିନିଟ୍ ପୁଣି ଫୁଟେଇବା। ରାସ୍ତାରେ କେବେ ନା କେବେ ତ ଆପଣ ଏଇ ଚା ପିଇଥିବେ। ପିଇ ସାରିଲା ପରେ ମୁଁ କଣ କରିଥିଲି, ତାକୁ ପର୍ସ ନେଇକି ପଳେଇ ଆସିଥିଲି। ମାଗଣାରେ ତନ୍ଦୁରୀ ଚା ବନେଇଦେଲି ମୁଁ ଏଇଠି ନା, କପଟା ତ ମାଗଣା ଥିଲା। କପଟାକୁ ଭଲ ଭାବରେ ଗରମ କରିଦେଲି। ତାର ଚାରି ପାଖରେ ଗରମ କରିଦେବେ, ଯେମିତି ପୁରା ରେଡ୍ କଲର ହେଇଯିବ। ଟପ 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 ଗରମ ହେଇସାରିଲା ପରେ ସେଥିରେ ତ ଚା ପକେଇଦେଲି। ଆଉ ଏତେ ସୁନ୍ଦର ବାସ୍ନା ହଉଥିଲା, ଯୋଉ ମାଟି ମାଟି ସ୍ମେଲ ଗୋଟେ ଆସେ, ବଢିଆ ଲାଗୁଥିଲା। ଘରେ ମୋର ତନ୍ଦୁରୀ ଚା ରେଡି ହେଇଗଲା। ଚା ଟା ତ ପୁରା ଜବରଦସ୍ତ ହେଇଥିଲା। ମୋ ତନ୍ଦୁରୀ ଚାରେ କେତେ ଟଙ୍କା